ଜାଲ୍ ସାର୍ଟିଫିକେଟ୍ ସିଣ୍ଡିକେଟ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଜାରି ରଖିଛି। ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଠି କ୍ୟାମ୍ପ କରି ରହିଲେଣି। କିନ୍ତୁ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ସହଯୋଗୀ ଆଲୋକଙ୍କ ସହ ଦୁଇ ଆବେଦନକାରୀ ଆସିଥିଲେ ହିଁ ବଢ଼ିନି ଗିରଫଦାରୀ। ଜଣାପଡ଼ିଛି, ପୋଲିସ ତଦନ୍ତ ଯେତିକି ଯାଇଥିଲା, ସେତିକିରେ ହିଁ ଗୋଲ ଗୋଲ ବୁଲୁଛନ୍ତି ଅଧିକାରୀ। ଗିରଫଦାରୀ ବଢ଼ିବ ବୋଲି ଡିଏସ୍ପି କହୁଥିଲେ ହେଁ 6 ଦିନ ତଦନ୍ତ ପରେ ବି ର୍ୟାକେଟରେ ଥିବା ଅନ୍ୟ କାର୍ପେଟରଙ୍କୁ ଧରିବାରେ ସଫଳ ହୋଇନି କ୍ରାଇମବ୍ରାଞ୍ଚ ଟିମ୍। ମୋବାଇଲ ଦୋକାନରୁ ଚୋରି ଘଟଣାରେ ଆଉ ଏକ ସଫଳତା ବାସୁଦେବପୁର ପୋଲିସକୁ ମିଳିଛି। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ କଲିକତାରୁ ଗତକାଲି ଆଉ ଏକ ଅଭିଯୁକ୍ତକୁ ଗିରଫ କରିଛି ବାସୁଦେବପୁର ପୋଲିସ। ତେବେ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛି ପୋଲିସ। ଗିରଫ ବ୍ୟକ୍ତି ହେଉଛନ୍ତି ଚାନ୍ଦବାଲି ହରିପୁର ଅଞ୍ଚଳର ଦିଲ୍ଲୀପ ଦାସ। ଏଣିକି ଓଡ଼ିଶାର ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଚଳିତ ମାସରୁ ହିଁ ଏହି ନିୟମ ଲାଗୁ ହେବ। ଚଳିତ ମାସରୁ ଅନୁପାଳନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜୋରିମାନା ଆଦାୟ ସହ ବ୍ୟବସାୟୀଙ୍କ ଲାଇସେନ୍ସ ବି ରଦ୍ଦ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସରକାରୀ ନିୟମ କାନୁନକୁ ଭାଙ୍ଗି ବିଦ୍ୟାଳୟରେ କରିଚାଲିଛନ୍ତି ମନମାନି। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ପାଇଁ 300 ଟଙ୍କା ମାଗିବାକୁ ନେଇ ଆଜି ସ୍କୁଲ ପରିସରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ନୀଳଗିରି ଏନ୍ଏସି ଅଧୀନ ବାଳିଗୋହିରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। କର୍ମଚାରୀ ଅଛନ୍ତି, ହେଲେ କାମ ହେଉନି। ବର୍ଷ ବର୍ଷ ଧରି ଲୋକେ ଦୌଡୁଥିବା ବେଳେ କାମ ହୋଇପାରୁନି। ଆଜି ହେବ, କାଲି ହେବ କହି ଦିନ ଗଡ଼ାଉଛନ୍ତି କର୍ମଚାରୀ। ଫଳରେ ଗୁରୁବାର ନୂଆପଡ଼ା ତହସିଲଦାର କାର୍ଯ୍ୟାଳୟ ଆଗରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ।